ଚାଲନ୍ତୁ, ଆଜି ତିଆରି କରିବା ଗୋଟା କଲରା ଭଜା। ସେଥିପାଇଁ ଗୋଟେ ପାତ୍ରରେ କିଛି ପାଣି ନେବା, କଲରାକୁ ଏଡ଼୍ କରିବା, ଲୁଣ ଏଡ଼୍ କରିବା ଆଉ ତାକୁ ବଏଲ୍ ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଏକ ମସଲା ପେଷ୍ଟ ତିଆରି କରିବା, ଯେଉଁଥିରେ କି ସୋରିଷ ନେଇଛି ମୁଁ, କିଛି ରସୁଣ ନେଇଛି, ଲଙ୍କା ଏବଂ କଟା ହୋଇଥିବା କିଛି ପିଆଜକୁ ନେଇ ଗୋଟେ ସ୍ମୁଥ୍ ପେଷ୍ଟ ଆମେ ତିଆରି କରିବା। ଦେଖନ୍ତୁ, ଏବେ କଲରା ଆମର ସିଝି ଆସିଲାଣି। ସିଝା ହୋଇଥିବା କଲରାକୁ ଗୋଟେ ପାତ୍ରରେ କାଢ଼ି ନେବା। ତାପରେ ଆମେ କଢ଼େଇ ବସେଇବା, ସେଥିରେ ତେଲ ଏଡ଼୍ କରିବା। ତେଲ ଏଡ଼୍ କରିସାରିଲା ପରେ ଏଥିରେ ଗୋଟା ଜିରା ଦେଇଦେବୁ। ଦେନ୍ ମସଲା ପେଷ୍ଟକୁ ଆମେ ପକାଇବୁ। କିଛି ଲୁଣ ଆଉ ହଳଦୀ ଦେଇ ଭଲ ଭାବରେ ଗୋଳେଇ ଦେବୁ, ଯେଉଁଥିରେ ଆମର ମସଲାଟା ଭଲ ଭାବରେ କଷି ହେଇଯିବ। ମସଲାକୁ ଆମେ ଯଦି ପୂର୍ବରୁ କଷିଦେବୁ ଆଉ ତାପରେ ଆମେ କଲରା ଭିତରେ ଷ୍ଟଫିଂ କଲାବେଳେ ଆମକୁ ବହୁତ ଭଲ ଲାଗିବ। ତାପରେ ଆମେ କଲରାକୁ ଯେଉଁ ସିଝେଇଥିବୁ, ତାକୁ କାଢ଼ି ନେବୁ ପ୍ଲେଟ୍କୁ। ଦେନ୍ କାଢ଼ି ସାରିଲା ପରେ ଆମେ ତା ଭିତରୁ ମଞ୍ଜି କାଢ଼ି ତା ଭିତରେ ଷ୍ଟଫିଂ ଏଡ଼୍ କରିବୁ। ତାୱାରେ ଆମେ କିଛି ସୋରିଷ ତେଲ ଏଡ଼୍ କରିବୁ। ତାପରେ ଯେଉଁ ଷ୍ଟଫିଂ ହୋଇଥିବା କଲରାକୁ ଆମେ ପକାଇ ଭଲ ଭାବରେ ଭାଜିବୁ। ଏବେ ଆମର କିଛି ସମୟ ମଧ୍ୟରେ ଗୋଟା କଲରା ଭଜା ପ୍ରସ୍ତୁତ ହେଇଯିବ। ଏବେ ଆମର ପ୍ରସ୍ତୁତ ହେଇଗଲା ଗୋଟା କଲରା ଭଜା। ଗରମ ଗରମ ଭାତ ସହିତ ଏହାକୁ ଟ୍ରାଏ କରନ୍ତୁ।